ନିକଟରେ ମଡେଲ ଆକ୍ଟ୍ରେସ୍ ମାଲଭି ମଲହୋତ୍ରାଙ୍କୁ ଅନ୍ଧେରୀର ଲୋଖଣ୍ଡୱାଲା କମ୍ପ୍ଲେକ୍ସରେ ଦେଖିବାକୁ ମିଳିଥିଲା। ସେ ଏକ ପିଙ୍କ କଲର ପଟିଆଲା ସୁଟ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ମାଲଭି ଇଣ୍ଡଷ୍ଟ୍ରିରେ ନିଜର ଫିଟନେସ୍ ଓ ଗ୍ଲାମର ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ପିଲାଟି ଦିନବେଳୁ ତାଙ୍କର ଅଭିନୟ ଓ ମଡେଲିଂ କ୍ଷେତ୍ରରେ ଆଗ୍ରହ ଥିଲା। ସେ ଏନ୍ଏସ୍ଡି ମୁମ୍ବାଇରୁ ତାଙ୍କର ଅଭିନୟ ଶିକ୍ଷା ଲାଭ କରିଥିଲେ। ଚଣ୍ଡିଗଡ଼ରେ ଏମ୍ସିଏ କଲାବେଳେ 2015ରେ କଲେଜର ଏକ ପ୍ରୋଗ୍ରାମକୁ ନେଇ ଏକ ଥିଏଟର ପ୍ଲେ କରିଥିଲେ, ଯାହା ତାଙ୍କ ପାଇଁ ଆଣିଦେଇଥିଲା ବଡ଼ ପରଦାରେ ଅଭିନୟ କରିବାର ସୁଯୋଗ। ପରେ ସେହି ବର୍ଷ ପଲ୍ନାତି ସୂର୍ଯ୍ୟପ୍ରତାପଙ୍କ ନିର୍ଦ୍ଦେଶିତ ତେଲୁଗୁ ଲାଙ୍ଗୁଏଜ୍ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ କୁମାରୀ 21F ଅଭିନୟ କରି ସେ ଡେବ୍ୟୁ କରିଥିଲେ। ତା ସହ ସେ ତେଲୁଗୁ, ମଲାୟାଲମ, ତାମିଲ, କନ୍ନଡ ଓ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଅଭିନୟ କ୍ୟାରିୟର ପୂର୍ବରୁ ସେ ନ୍ୟୁଜ୍ ଆଙ୍କରିଂ କରିଥିଲେ। ନିଜର ଗ୍ଲାମର ପାଇଁ ମଡେଲିଂ ଜୀବନରେ ମଧ୍ୟ ସେ ଖୁବ୍ ପରିଚିତ। ସେ ବିଭିନ୍ନ ପ୍ରକାରର କର୍ପୋରେଟ୍ ଇଭେଣ୍ଟସ୍ ଆଣ୍ଡ ଫ୍ୟାସନ୍ ଶୋଜ୍ରେ ଯୋଗ ଦେଇ ଖୁବ୍ ପ୍ରଶଂସିତ ହୋଇଥିଲେ। ଅଭିନୟ ସହ ସେ ଜଣେ ଆନିମଲ୍ ଲଭର ଭାବେ ବି ଜଣାଶୁଣା। ଟୁ ତାମିଲ ଫିଲ୍ମ ଓନ୍ଦି କୁ ଓନ୍ଦି, ହିନ୍ଦୀ ଫିଲ୍ମ ହୋଟେଲ ମିଲନ ଓ ଟିଭି ସିରିଏଲ୍ ଜଗତର ଫୋର୍ଥ ମୋଷ୍ଟ ଲଙ୍ଗେଷ୍ଟ ରନିଂ ଇଣ୍ଡିଆନ୍ ଟେଲିଭିଜନ ସିରିଜ୍ ଉଡ଼ାନରେ ତାଙ୍କର ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ, ଯାହାର କାହାଣୀ ବଣ୍ଡେଡ୍ ଲେବର ଇସ୍ୟୁ ଉପରେ ଥିଲା। ତେବେ ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ ଅଭିନୟ ଦ୍ୱାରା କ'ଣ ଭେଟିଦେବେ ତାକୁ ଦେଖିବା ବାକି।